ବିଭିନ୍ନ ଏକତା ଭାରତ ବର୍ଷର ଆଦର୍ଶ କିନ୍ତୁ ଏ କଳିଙ୍ଗ ପୁଅ ଏକତା ପାଇଁ ଆଜି ପୃଥିବୀ ଭିତର ଏକତା ଯୋଗୁଁ ଅସ ଘଟିଲେ ଏ ଦେଶର ବ୍ରିଟିଶ ହଟିଲା କାଶ୍ମୀର 370 ଧାରା ହଟିଲା ସନ୍ତ୍ରାସବାଦ ନିଶ୍ଚିତ ହଟିବ ଆଉ ଆମେ ଦେଶ ମାତୃକାର ସେବା କରି ପୃଥିବୀବାସୀଙ୍କୁ ଏକତା ହିଁ ବଳ ଏହି ମନ୍ତ୍ରରେ ଅଭିମନ୍ତ୍ରିତ କରିବୁ ଆସନ୍ତୁ ଏହାରି ଉପରେ ଏକ ଉପସ୍ଥାପନା ଶ୍ରୀମାନ ଶିବାଂଶୁ ଓ ସାଥୀମାନଙ୍କ ଦ୍ୱାରା ଦେଖିବା ପୁଣି ଥରେ ଅନୁରୋଧ କରୁଛି କରତାଳି ସହ ସେମାନଙ୍କୁ ୱେଲକମ୍ କରିବା ବନ୍ଦେ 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 ଏତିକି ତାରିଖରେ ଏଇଟା 5 ଇଲେକ୍ସନ୍ ଡେଟ୍ ହେଲା ପାଞ୍ଚ ମାସ ପାଞ୍ଚ ମାନେ ସେଇଦିନ ଡେଟ୍ଟା ଏଇ ଯେଉଁ 5/11 ଯେଉଁଦିନ ପେପର ବାହାରେ ସେଇଦିନ ଡେଟ୍ ହେଲା ନା ଆଜି କେବେ ଆଜି ନା ଆଉ ସେଟା ଅନୁଷ୍ଠିତ ହୋଇଯାଇଥିବା ଲେଖିଛି ମହାସମାରୋହରେ କରିଦିଅନ୍ତୁ ମହାସମାରୋହରେ କରିଦିଅନ୍ତୁ ଲେଖନ୍ତୁ ଯାହା କରିବେ ଏଇଟାକୁ ଏଡ଼ିଟ୍ କରନ୍ତୁ ଲେଖିକି ଫେୟାର କରିଦିଅନ୍ତୁ ପଠେଇଦେବି ସାଙ୍ଗେ ସାଙ୍ଗେ ମୁଁ ଫଟୋଟା ଛାଡ଼ିଦେବି ଦୁଇ ମିନିଟ୍ରେ ଜ୍ଞାନ ବିଷୟ ଫୋନ୍ କରୁଛି ଖାଲି ଏଟା ଛାଡ଼ିଲେ କ'ଣ ନ୍ୟୁଜ୍ ଦେ ମହାସମାରୋହରେ ଅନୁଷ୍ଠିତ ହୋଇଛି ନା ଏଇଠି ଲେଖନ୍ତୁ ଫେୟାର କରନ୍ତୁ କଳା ମହୋତ୍ସବଟା ପୁରା ¡Gracias!